ଆଜ୍ଞା ବହୁତ ଚେତନା ଦେଇଛି, ଲଢ଼େଇ କରିବାନି ତ ମନ ହୁଏନି, ମନ ହୁଏ କୋଉଠି ଯାଇକି ମରିଯିବି କି ଆତ୍ମହତ୍ୟା କରିଦେବି, କେମିତି ମାନେ କେମିତି ମରିଯିବି ଗୋଟେ ଇଚ୍ଛା ହୁଏ, କିନ୍ତୁ ଲଢ଼େଇ ବନ୍ଦ କରିବା ପାଇଁ କେବେ ଆମେ ଆମ ମନରେ ବି ଆଣିନୁ, କାହିଁକି ନା ସେ ଆମର ଗୋଟେ ବୋଲି ଝିଅ। ଆଜ୍ଞା ସେ ଯୁଆଡେ ଗଲେ ମୋ ଝିଅକୁ ସାଙ୍ଗରେ ନେଇକି ଯିବି, ତାକୁ କେବେ ଏକୁଟିଆ ଛାଡ଼ିବିନି। ହାତ ଗୋଡ଼ିକି ଥାନାକୁ ଗଲୁ, କଲେକ୍ଟରଙ୍କୁ ଭେଟିଲୁ, ଏସପିଙ୍କୁ ଭେଟିଲୁ, କୌଣସି ପ୍ରତିକ୍ରିୟା ମିଳିଲାନି ଏପର୍ଯ୍ୟନ୍ତ। କୌଣସି ବି ମାନେ ଗୋଟେ ମା କେମିତି ଅଛି ସିଏ ବି ଏପର୍ଯ୍ୟନ୍ତ ମାନେ ଚିନ୍ତା କରିପାରିଲେନି କି ଗୋଟେ ପିଲାକୁ ହଜେଇକି କ'ଣ ପରିସ୍ଥିତିରେ ରହିଥିବ, ସେ କଥା ବି ଭାବି ପାରୁନାହାନ୍ତି କି ଏତେ ଦିନ ହେଇଗଲାଣି, 5 ମାସ ଆଜି ରାତି ପାଇଲେ 5 ମାସ କାଲିକି ଚାଲିବ, 4 ମାସ ପୁରିକି। ପୋଲିସକୁ ଇଏ ହେଉଛି ଦୁଇ ମାଆଙ୍କର କୋହଭରା ଅଭିଯୋଗ। ନ୍ୟାୟ ତ ଦେଲେ ନାହିଁ, ଓଲଟା ଦେଉଛନ୍ତି ନିର୍ଯାତନା। ଟିମ୍ ମୀନା ଓ ଟିମ୍ ଦିବାକରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ଯେଉଁ ଟିକସଦାତାଙ୍କ ଟଙ୍କାରୁ ଦରମା ପାଉଛନ୍ତି ସେମାନଙ୍କୁ ଅସମ୍ମାନ ପାଇଁ କିଏ ଦେଲା ଅଧିକାର? ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ପିହୁ ନିଖୋଜ ଘଟଣାରେ କାଠଗଡ଼ାରେ ଯାଜପୁର ପୋଲିସ ଅପହରଣକାରୀକୁ ତ ଧରିପାରୁନି, ଓଲଟା ଗଣମାଧ୍ୟମକୁ କାହିଁକି କହୁଛ ବୋଲି ଧମକ ବି ଦେଉଛି, ଆଉ ଧମକ ଦେଉଛନ୍ତି ଏସ୍ଆଇ ସଞ୍ଜୀବ ଛାଟୋଇ। ବାରମ୍ବାର ଅଭିଯୋଗ ପରେ ବି ପିହୁର ଅପହରଣକାରୀକୁ ଧରିବାକୁ ପ୍ରୟାସ କରିନାହିଁ ପୋଲିସ। ପହରଦିନ ରାତିରେ ଆସିଥିଲେ ଥାଟୋଇ ସାର୍, ମୁଁ ବି ତାଙ୍କୁ ପଚାରିଥିଲି, ମୁଁ କହିଲି ଆପଣଙ୍କ ନାଁ କ'ଣ, କହିଲେ ଥାଟୋଇ ସାର୍ କହୁଛି, କହିଲି କି ଆଉ ତମେ କିଛି ନ୍ୟୁଜ୍ରେ ଦେଇଥିଲ କି ଏବେ, ମୁଁ କହିଲି କି ହଁ ଆମର ଦିଆହେଇଛି, କହିଲେ ଦେଲେ କ'ଣ ହବ, ଆମେ ତ ଇନକ୍ୱାରି କରୁଛୁ ନା, ଦେଲେ କ'ଣ କରିବେ, ଆମେ ସେତିକି ସକ୍ଷମ ନାହୁଁ ନା, ଆମର ମେନ୍ ଲୋକ ବଳ ନାହିଁ, ଅର୍ଥ ବଳ ନାହିଁ, ସେଥିଲାଗି ସେ ଆମ ସହିତ ଯା ନାହିଁ ତା କରିଗଲେ, କାହିଁକି ନା ସେ ମାନେ ତାଙ୍କର ବି ମାନେ ଏତେ ନିଷ୍ଠୁର, ତାଙ୍କ ଛୋଟ ଛୁଆଟା ଉପରେ ବି ତାଙ୍କର ଦୟା ମାୟା ନାହିଁ। ବହୁତ ଦୁଃଖରେ ଅଛି, କାଲିଠୁ ଆମର ରୋଷେଇ ମଧ୍ୟ ହେଇନି, ଏମିତିକି ମୋ ନାତୁଣୀକି ଯଦି ନ୍ୟାୟ ନ ମିଳିବ, ମୋ ଝିଅ ଯାଇକି ବି ନ୍ୟାୟ ନ ମିଳିବ, ଏମିତିକି ଆମେ 4 ଜଣ ପିଲାଟିକି ଜ୍ୟେଷ୍ଠ ପୁତ୍ରକୁ ଧରି ଆମେ ନାତିକି ଧରିକି ଆମେ ଆତ୍ମହତ୍ୟା କରିବୁ, ଏଇଭଳି ଲୋକମାନଙ୍କ ସମାଜରେ ଏଇଭଳି ଚାଲିଛି ଅନ୍ୟାୟ, ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି, ମିଛ ସତ କି କହୁଛନ୍ତି। ସେପଟେ ପରୀର ବାପା ମାଙ୍କୁ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ଓ ଟିମ୍ ବାରମ୍ବାର ମାନସିକ ନିର୍ଯାତନା ଦେଇଛନ୍ତି। ଝିଅର ଶ୍ରାଦ୍ଧ ଦିନ ଉଠାଇ ନେଇଥିଲେ ବାପା ମାଙ୍କୁ, 5 ଲକ୍ଷ ଟଙ୍କାର ପ୍ରଲୋଭନ ବି ଦେଖାଇଥିଲେ ଭାଉଜଙ୍କ ନାଁ କହିବାକୁ। ବାର ହେଇଥିଲା ସେଦିନ ଆମକୁ ସକାଳ 10ଟାରୁ ନେଇଗଲେ, ଆମେ ଖିଆ ପିଆ କିଛି ନାହିଁ, ତା ପୂର୍ବ ତ ଝିଅ ହଜି ଯଦି ଝିଅ ଡେଡ଼ ବଡ଼ି ବାଜେ 3 ଦିନ ହେଲା ଖିଆ ହେଇନି, ତାପରେ ସେଦିନ ନେଇକି ଗଲେ ଦିନ 9:30-10 ନେଇକି ଗଲେ ରାତି 12:00 ସେମିତି ବସେଇ ଦେଇଥାନ୍ତି, ଖାଇବାକୁ ନାହିଁ ପିଇବାକୁ ନାହିଁ କିଛି ନାହିଁ। ଆମେ ବାରମ୍ବାର କହୁଛୁ ଶୀଘ୍ର ଡାକନ୍ତୁ, ଡାକିଲେ ଆମେ ଟିକେ ଯାହା ପଚାର ପଚାର କଥା ପଚାରି ଦିଅନ୍ତୁ, ଆମେ ଘରକୁ ଯିବୁ ଆମ ଝିଅର କାମ। ତାଙ୍କର ସେଠୁ କେତେ ଜଣ ପୋଲିସ ଅଫିସର କହିଲେ ସେ ତମେ ପାଟି କରନି, ଚୁପ୍ ହେଇକି ବସ, ତମେ କ'ଣ କଥାବାର୍ତ୍ତା ଶିଖଉଛ, ସେ କ'ଣ ତମର ଚାକର ତମର ମୂଲିଆ, ସେ ତାଙ୍କ କାମରେ ସେ ତମକୁ ପଚାରି ତାଙ୍କ ସେ ଖାଇବେ ପିଇବେ ଶୋଇବେ ତାପରେ ଆସି ତମକୁ ପଚାରିବେ। ଏବେ ବଡ଼ ପ୍ରଶ୍ନ, ଯାହାର ଦାନା ଖାଉଛନ୍ତି ସେମାନଙ୍କୁ ଅସମ୍ମାନ କାହିଁକି? ଗଣତନ୍ତ୍ରରେ ଯେଉଁମାନେ ମାଲିକ ସେମାନଙ୍କୁ ଏଭଳି ବ୍ୟବହାର ପାଇଁ କିଏ ଦେଲା ଅଧିକାର? ଉତ୍ତର ରଖନ୍ତୁ ଯାଜପୁର ଏସ୍ପି ଚରଣ ସିଂ ମୀନା ଓ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।